Hello student, welcome to Kamdev Sadhana Public School online teaching class. So student, let's begin today's class. Open your book, page number 85 and listen to me carefully. There are many kinds of kangaroos. Bibhinna prakarara bibhinna prajatira kangaroo achanti. And they are all different size. Some pratyek kono size re akarare semane bhinna bhinna prakarara. The walbai for example, udahan sorpa walbai kangaroo is only as big as a rabbit. Matra gote thekua bhari. ଠିକୁଆଟି ଯେତିକି ବଡ଼ ଏଇ ୱାଲବାଇ କଙ୍ଗାରୁ ଉଚ୍ଚତା ସେତିକି ବଟ୍ ଦ ଗ୍ରେଟ୍ କଙ୍ଗାରୁ କିନ୍ତୁ ଗ୍ରେଟ୍ କଙ୍ଗାରୁ ଆରେ ଫରେଷ୍ଟର ଫରେଷ୍ଟର ମଧ୍ୟ ୱାନ୍ ଟାଇପ୍ ଅଫ୍ କଙ୍ଗାରୁ ଏମାନେ କିନ୍ତୁ କ'ଣ ଇଜ୍ ନିୟରଲି 2.5 meter ଅଢ଼େଇ ମିଟରର ଡେଙ୍ଗାର ଉଚ୍ଚତା ବିଶିଷ୍ଟ ଆଣ୍ଡ ୱେଜ୍ ଏବାଉଟ୍ 90 kilograms ଏବଂ ଓଜନ ହେଉଛି ତାଙ୍କର 90 kilogram ପର୍ଯ୍ୟନ୍ତ ହୁଏ ଏ କଙ୍ଗାରୁ ହାଜ୍ ଭେରି ଲାର୍ଜ ହିନ୍ଲେଗ୍ସ ଅପନ୍ ହ୍ୱିଚ୍ ଇଟ୍ ଷ୍ଟାଣ୍ଡସ୍ କଙ୍ଗାରୁର ପଛ ଗୋଡ଼ ବହୁତ ବଡ଼ ଯୋଉଦ୍ୱାରା କି ଯୋଉଥିରେ ସେ କ'ଣ କରେ ଛିଡ଼ା ହୁଏ ଇଟ୍ ୟୁଜେସ୍ ଇଟ୍ସ ଲଙ୍ଗସ୍ ପାୱାରଫୁଲ୍ ଟେଲ୍ ଟୁ ବାଲାନ୍ସ ଇଟ୍ ସେଲ୍ ମୁଭ୍ ଷ୍ଟାଣ୍ଡିଂ ତା ସହିତ ଏ ଯେଉଁ ହିଣ୍ଡ ଲେଗ୍ସ ସହିତ ସେ କ'ଣ କରେ ତାର ଷ୍ଟ୍ରଙ୍ଗ୍ ଲଙ୍ଗ୍ ପାୱାରଫୁଲ୍ ଟେଲ୍କୁ ବାଲାନ୍ସ ରଖିବା ପାଇଁ ଯେଉଁ ଯେତେବେଳେ ସେ ଛିଡ଼ା ହୋଇଥାଏ ଏହି ଲଙ୍ଗ୍ ଟେଲ୍ ସହିତ ଟେଲ୍ ଦ୍ୱାରା ସେ କ'ଣ କରିଥାଏ ବାଲାନ୍ସ ରଖିବା ପାଇଁ ବ୍ୟବହାର କରିଥାଏ ତା ଟେଲ୍କୁ ଦ ଟେଲ୍ ଅଲ୍ସୋ ଗିଭ୍ସ ଇଟ୍ସ ଆନ୍ ଏକ୍ସଟ୍ରା ପୁଶ୍ ହ୍ୱେନ୍ ଜମ୍ପିଂ ଆଣ୍ଡ ଲିପିଂ ଯେତେବେଳେ ଡେଇଁବା ପାଇଁ ଡେଇଁଥାଏ କଙ୍ଗାରୁ ଏ ଯେଉଁ ତାର ଯେଉଁ ଟେଲ୍ ବା ଲାଞ୍ଜ ତାକୁ ଏକ୍ସଟ୍ରା ପୁଶ୍ ଦେଇଥାଏ ତାକୁ ଶକ୍ତି ଦେଇଥାଏ ଯଦ୍ୱାରା କି ସେ ପୁଶ୍ କରିକି ଅଧିକ ଅଧିକ ବାଟ ସେ ଡେଇଁପାରେ ନର୍ମାଲି ଏ କଙ୍ଗାରୁ ହୋପ୍ସ ଫ୍ରମ୍ 2 to 3 meters ୱିଥ୍ ଇଚ୍ ଲିପ୍ ନର୍ମାଲି ସାଧାରଣତଃ ଭାବେ କଙ୍ଗାରୁ ଗୋଟେ ହୋପ୍ରେ 2 to 3 meter ପର୍ଯ୍ୟନ୍ତ ସେ ଡେଇଁପାରେ ବଟ୍ ହ୍ୱେନ୍ ଇଟ୍ ଇଜ୍ ଇନ୍ ଏ ହରି ଅର୍ ଇନ୍ ଡେଞ୍ଜର୍ କିନ୍ତୁ ଯେତେବେଳେ ସେ ଅତି ତରତରରେ ଥାଏ ବା କୌଣସି ବିପଦ ତାକୁ ପଡ଼ିଥାଏ ଇଟ୍ କ୍ୟାନ୍ ହୋପ୍ ଇଭେନ୍ 6 meters ସେ ଗୋଟେ କୁଦାରେ କ'ଣ କରିପାରେ 6 meter ପର୍ଯ୍ୟନ୍ତ ଡେଇଁପାରେ ଆଣ୍ଡ ଇଟ୍ସ ଟେଲ୍ ଇଜ୍ ଭେରି ୟୁଜ୍ଫୁଲ୍ ଇନ୍ ଦିସ୍ ଲଙ୍ଗ୍ ହୋପ୍ସ ଏହି ସମୟରେ ତାର ଏଇ ଯେଉଁ ଲଙ୍ଗ୍ ଟେଲ୍ ପାୱାରଫୁଲ୍ ଟେଲ୍ ତାକୁ ବହୁତ ସାହାଯ୍ୟ କରିଥାଏ କୁଦା ମାରିବା ପାଇଁ ସୋ ଷ୍ଟୁଡେଣ୍ଟସ୍ ଦ୍ୟାଟ୍ସ ଅଲ୍ ଫର୍ ଟୁଡେ ଥ୍ୟାଙ୍କ ୟୁ